ଶିବପୁରା ସ୍ଥିତ ପ୍ରାଣବନ୍ଧୁ ଉଚ୍ଚ ବିଦ୍ୟାପୀଠର ପଡ଼ିଆ ପ୍ରାଙ୍ଗଣରେ ଆସନ୍ତା ମାସ 7/1/2020ରୁ 10/1/2020 ପର୍ଯ୍ୟନ୍ତ ହେବାକୁ ଥିବା 24 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞର ଭୂମିପୂଜନ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଚନ୍ଦ୍ର ବାରିକ, ସୂର୍ଯ୍ୟକାନ୍ତ ବିନ୍ଧାଣି, ଜ୍ୟୋତିରଞ୍ଜନ ପାତ୍ର, ରମାକାନ୍ତ ବେହେରା, ପ୍ରଫୁଲ୍ଲ ସାହୁ, ଅଭି ବେହେରା ପ୍ରମୁଖ ଶତାଧିକ ଗାୟତ୍ରୀ ପରିବାରର ପରିଜନ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ।